ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ମନଛୁଆଁ ଓଡ଼ିଆ ଗପ, ଯାହାର ନାଁ ହେଲା କର୍ମ ଜାଣି ଫଲ। ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ବାଟରେ ବୁଲୁ ବୁଲୁ ଦୁଇ ଖଣ୍ଡ ଲୁହା ପାଇଲା ଓ ସେ ଦୁଇଟି ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳରେ ଖଣ୍ଡିଏ ଲୁହାରେ ତଲବାର ଓ ଅନ୍ୟଟିରେ ଢାଲଟିଏ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସି ଢାଲ ଓ ତଲବାରକୁ କିଣି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲବାର ବ୍ୟବହାର କଲା। ବହୁ ଦିନ ଧରି ଯୁଦ୍ଧ ହେବା ଫଳରେ ଯୁଦ୍ଧ କରୁ କରୁ ତଲବାରଟି ଦୁଇ ଖଣ୍ଡ ହୋଇଗଲା, କିନ୍ତୁ ଢାଲଟି ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତଲବାର ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତିରେ ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତଲବାର କହିଲା, ତୁମେ ତ ସେମିତି ଅଛ, ମୋର ଏମିତି ଦୁର୍ଦ୍ଦଶା କାହିଁକି ହେଲା? ଢାଲ କହିଲା, ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ। ତଲବାର କହିଲା, କାରଣଟି କ'ଣ? ଢାଲ କହିଲା, ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, ମୁଁ ବଞ୍ଚାଇବା କାମରେ ରହିଲି। ମନେରଖ ତଲବାର, ମାରିବା ଲୋକଠାରୁ ବଞ୍ଚାଇବାବାଲା ଦୀର୍ଘାୟୁ। ପିଲାମାନେ, ଆଜି ଆମେ ଏ ଗପରୁ ଜାଣିଲେ ଯେ ଯେ ପରୋପକାରୀ ସେ ଦୀର୍ଘାୟୁ, ଯେ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ। ତେଣୁ ଆମେ ସବୁବେଳେ ଅନ୍ୟର ମଙ୍ଗଳ କାମନା କରିବା ଉଚିତ। ରହୁଛି, ନମସ୍କାର।